ନମସ୍କାର। ଆଜି ଆମେ ଏକ ଏମିତି ଜ୍ୟୋତିଷ ପୁସ୍ତକ ବିଷୟରେ କଥା ହେବା, ଯାହା ବେଶ୍ ଚର୍ଚ୍ଚିତ ଆଉ କହିବାକୁ ଗଲେ ଟିକେ ରହସ୍ୟମୟ, ଲାଲ କିତାବ। ଆମ ପାଖରେ ଏହାର ଇତିହାସ, ଏହାର ମୂଳ କଥା ସବୁ ଅଛି। ଆମେ ଚେଷ୍ଟା କରିବା ଏଇ ବହିର ସ୍ୱତନ୍ତ୍ରତା କ'ଣ, ଏହା କେମିତି ଆରମ୍ଭ ହେଲା ଆଉ ଏହାର ପ୍ରଭାବ କ'ଣ, ସେସବୁ ବୁଝିବାକୁ। ଆଜ୍ଞା, ନିଶ୍ଚୟ। ତେବେ ଆରମ୍ଭରୁ ପଚାରେ, ଏ ଲାଲ କିତାବ ଜିନିଷଟା ପ୍ରକୃତିରେ କ'ଣ? ଏହାର ନାଁ କାହିଁକି ଲାଲ କିତାବ? ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। କୁହାଯାଏ କି ଏହାର ଯେଉଁ ପ୍ରଥମ ସଂସ୍କରଣ ଥିଲା, ତାର ମଲାଟଟା ଲାଲ ରଙ୍ଗର ଥିଲା। ସେଇଠୁ ହିଁ ନାଁଟା ଆସିଛି। ଓହୋ, ଏମିତି କଥା। ଆଉ ଏହା କେବଳ ସାଧାରଣ ଜ୍ୟୋତିଷ ପରି କୁଣ୍ଡଳୀ ବିଶ୍ଳେଷଣ ନୁହେଁ। ଏଥିରେ କିଛି ବହୁତ ସରଳ, ମାନେ ଘରେ କରିହେବା ଭଳି ଉପାୟ ବା ତୋଳ କଥା କୁହାଯାଇଛି। ଉପାୟ ମାନେ ପ୍ରତିକାର ଭଳି? ହଁ, ସେଇଆ। ଆଉ ଗୋଟେ ବଡ଼ କଥା ହେଲା, ଏହା ଆମ ପାରମ୍ପରିକ ବୈଦିକ ଜ୍ୟୋତିଷଠାରୁ ଟିକେ ଅଲଗା। କେମିତି ଅଲଗା? ଏଥିରେ, ବୁଝିଲେ, ହସ୍ତରେଖା ଶାସ୍ତ୍ର ମାନେ ପାମିଷ୍ଟ୍ରିର ସିଦ୍ଧାନ୍ତକୁ ବି ମିଶେଇ ଦିଆଯାଇଛି। ଏଇଟା ହିଁ ଏହାକୁ ବହୁତ ୟୁନିକ୍ ବନାଏ। ଆଚ୍ଛା, ଏଇଟା ତ ବେଶ ଇଣ୍ଟରେଷ୍ଟିଂ। ତାହେଲେ ୟାର ଇତିହାସ କ'ଣ କହୁଛି? କିଏ ଲେଖିଲେ, କେବେ? ଏହାର ଇତିହାସ ବି ସେମିତି ରୋଚକ। 1939ରୁ 1952 ଭିତରେ ପଣ୍ଡିତ ରୂପଚାନ୍ଦ ଯୋଶୀ ବୋଲି ଜଣେ ବ୍ୟକ୍ତି ଏହାକୁ ପାଞ୍ଚ ଭାଗରେ ଲେଖିଥିଲେ। ପଣ୍ଡିତ ରୂପଚାନ୍ଦ ଯୋଶୀ? ସେ କ'ଣ ଜ୍ୟୋତିଷୀ ଥିଲେ? ନା, ସେଇଟା ତ ଆହୁରି ଆଶ୍ଚର୍ଯ୍ୟ କଥା। ସେ ଥିଲେ ଲାହୋରର, ମାନେ ଏବେକାର ପାକିସ୍ତାନ, ଆଉ ପେଶାରେ ସେ ଜଣେ ସରକାରୀ ରାଜସ୍ୱ ଅଧିକାରୀ ଥିଲେ, ରେଭିନ୍ୟୁ ଅଫିସର। କ'ଣ କହୁଛନ୍ତି? ଜଣେ ସରକାରୀ ଅଫିସର ଏତେ ବଡ଼ ଜ୍ୟୋତିଷ ହୋଇ ଲେଖିଲେ? ହଁ, ଆଉ ତାଙ୍କ ଉଦ୍ଦେଶ୍ୟ ଥିଲା ଜ୍ୟୋତିଷର ଯେଉଁ ଜଟିଳ କଥା ସବୁ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ସେମାନଙ୍କର ନିଜ ଭାଷାରେ ପହଞ୍ଚେଇବା। ସେଥିପାଇଁ ମୂଳ ବହିରେ ଉର୍ଦ୍ଦୁ ଆଉ ପଞ୍ଜାବୀ ଭାଷାର ପ୍ରଭାବ ବେଶ୍ ଦେଖାଯାଏ। ତା ମାନେ ଏଇଟା ଲୋକଙ୍କ ପାଇଁ ତିଆରି ହେଇଥିଲା, ପଣ୍ଡିତମାନଙ୍କ ପାଇଁ ନୁହେଁ। ବିଲକୁଲ। ଏଥିରୁ ଜଣାପଡ଼େ ଯେ ଏହା କୌଣସି ଶାସ୍ତ୍ରୀୟ ପରମ୍ପରାରୁ ସିଧା ଆସିନି, ବରଂ ଏକ ଲୋକ ପରମ୍ପରା, ଫୋକ୍ ଟ୍ରେଡିସନରୁ ଏହା ଜନ୍ମ ନେଇଛି। ସେଥିପାଇଁ ଏହା ସାଧାରଣ ଲୋକଙ୍କ ଜୀବନ ସହିତ ବେଶୀ ଯୋଡ଼ି ହୋଇପାରିଲା। ବୁଝିଲି। ଆଚ୍ଛା, ଏହାର ବୈଶିଷ୍ଟ୍ୟ କ'ଣ? ମାନେ କୁଣ୍ଡଳୀ ଦେଖିବା ବା ଉପାୟ ବିଷୟରେ ଆଉ ଟିକେ କୁହନ୍ତୁ। ହଁ, କୁଣ୍ଡଳୀ ଦେଖିବାରେ ଏହାର ଗୋଟେ ନିଜସ୍ୱ ପଦ୍ଧତି ଅଛି। ଜନ୍ମକୁଣ୍ଡଳୀର 12ଟା ଭାବ ବା ଘରକୁ ବୁଝିବା ପାଇଁ ଏକ ସ୍ୱତନ୍ତ୍ର ଲାଲ କିତାବ ଚାର୍ଟ ବ୍ୟବହାର କରାଯାଏ। କୁହନ୍ତି, ଏଥିରେ ରାଶି ଅପେକ୍ଷା ଘରଗୁଡ଼ିକୁ ବେଶୀ ଗୁରୁତ୍ୱ ଦିଆଯାଏ। ଆଉ ସେ ଉପାୟ ଗୁଡ଼ିକ? ଆପଣ କହୁଥିଲେ ବହୁତ ସରଳ ବୋଲି। ହଁ, ବହୁତ ସରଳ। ଯେମିତିକି ତମ୍ବା ପଇସାକୁ ନେଇ ପାଣିରେ ଭସେଇ ଦେବା। ହଁ, ଶୁଣିଛି। କିମ୍ବା କୁକୁରକୁ ରୁଟି ଖାଇବାକୁ ଦେବା ବା ନୀଳ ରଙ୍ଗରେ ଫୁଲକୁ ନଦୀରେ ପକେଇବା, ଏମିତି ସବୁ ଛୋଟ ଛୋଟ କାମ। କିନ୍ତୁ ଏସବୁ କରିବାର କାରଣ କ'ଣ? କିଛି ଯୁକ୍ତି ଅଛି କି ଏହା ପଛରେ? ଦେଖନ୍ତୁ, ସିଧାସଳଖ ବୈଜ୍ଞାନିକ ଯୁକ୍ତି ଖୋଜିଲେ ମିଳିବନି, କିନ୍ତୁ ଏହାର ସରଳତା ହିଁ ଏହାର ଶକ୍ତି। ଏହାକୁ ଆମେ ଲୌକିକ ଜ୍ୟୋତିଷ ବା ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜି କହିପାରିବା। ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜି? ହଁ, ଏଠି ବଡ଼ ବଡ଼ ପୂଜାପାଠ ବଦଳରେ ସହଜ କାମ ଉପରେ ଜୋର ଦିଆଯାଏ। ଆଉ ଯୁକ୍ତି କଥା ଯଦି କହିବା, ଏଗୁଡ଼ିକ ବେଶୀଭାଗ ପ୍ରତୀକାତ୍ମକ, ସିମ୍ବଲିକ୍। ଯେମିତି? ଯେମିତି ଲାଲ କିତାବ ମତରେ ତମ୍ବା ହେଉଛି ସୂର୍ଯ୍ୟଙ୍କ ସହ ସମ୍ବନ୍ଧିତ। ତେଣୁ ତମ୍ବା ପଇସା ପାଣିରେ ଭସେଇଲେ ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ବଢ଼େ ବୋଲି ବିଶ୍ୱାସ କରାଯାଏ। ଏହା ଏକ ପ୍ରକାର ମନୋବୈଜ୍ଞାନିକ ସାହାରା ଦିଏ। କିନ୍ତୁ ଏହାକୁ ନେଇ ବିବାଦ ବି ତ ଅଛି ନା? କିଛି ଲୋକ ତ ଏହାକୁ ଯାଦୁଟଣା କୁହନ୍ତି। ହଁ, ସେଇଟା ତ ଅଛି। କିଛି ପାରମ୍ପରିକ ଜ୍ୟୋତିଷୀ ଏହାର ଉପାୟକୁ ନେଇ ପ୍ରଶ୍ନ କରନ୍ତି। କହନ୍ତି ଏହା ଅନ୍ଧବିଶ୍ୱାସ। ଆଉ କିଛି ଲୋକ ଏହାକୁ ଭୁଲ ଭାବେ ବ୍ୟବହାର କରି ତନ୍ତ୍ର ସହ ଯୋଡ଼ି ଏହାର ନାଁ ଖରାପ ବି କରିଛନ୍ତି। ତାହେଲେ ଏହାର ସତ କ'ଣ? ଏହା କେତେ ବିଶ୍ୱାସଯୋଗ୍ୟ? ଦେଖନ୍ତୁ, କୌଣସି ବି ଲୋକପ୍ରିୟ ଜିନିଷକୁ ନେଇ ଭିନ୍ନ ମତ ରହିବ। କିନ୍ତୁ ଯେଉଁମାନେ ଏହାକୁ ଗମ୍ଭୀର ଭାବେ ଅଧ୍ୟୟନ କରନ୍ତି, ସେମାନେ ଏହାକୁ ଲୌକିକ ଜ୍ୟୋତିଷ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମାନନ୍ତି। ପ୍ରଶ୍ନ ହେଉଛି, ପରମ୍ପରା, ବିଶ୍ୱାସ ଆଉ ଆଧୁନିକ ଯୁକ୍ତି ଭିତରେ ସୀମାରେଖା କେଉଁଠି ଟାଣିବା? ସତ କଥା। ଆଚ୍ଛା, ଏହାର ପ୍ରଭାବ କେତେ ଦୂର ଯାଇଛି? କେବଳ ଭାରତରେ ନା ବାହାରେ ବି? ନା ନା, କେବଳ ଭାରତରେ ନୁହେଁ। ଆମ ପାଖରେ ଯାହା ତଥ୍ୟ ଅଛି, ପାକିସ୍ତାନ, ନେପାଳ, ଆଫଗାନିସ୍ତାନ, ବାଂଲାଦେଶ, ଏପରିକି କିଛି ଆରବ ଦେଶରେ ବି ଏହାର ଅନୁଗାମୀ ଅଛନ୍ତି। ବାଃ, ଏତେ ଜାଗାରେ ହଁ ହଁ, ଆଉ ଆଜିକାଲି ତ ଇଣ୍ଟରନେଟ୍, ମୋବାଇଲ ଆପ୍ସ ଯୋଗୁଁ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଅନେକ ଲୋକ ନିଜକୁ ଲାଲ କିତାବ ଏକ୍ସପର୍ଟ କହି ପରାମର୍ଶ ବି ଦେଉଛନ୍ତି। ଏଥିରୁ ଜଣାପଡୁଛି ଯେ ଗୋଟେ ପାରମ୍ପରିକ ଜ୍ଞାନ ବ୍ୟବସ୍ଥା ବି ଆଧୁନିକ ଯୁଗରେ ନିଜକୁ ବଞ୍ଚେଇ ରଖିପାରୁଛି। ଠିକ୍ କହିଲେ। ଏହା ଦେଖାଏ କିପରି ଗୋଟେ ଲୋକ ସଂସ୍କୃତିରୁ ଆସିଥିବା ଜିନିଷ ଆଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ନିଜର ପ୍ରାସଙ୍ଗିକତା ବଜାୟ ରଖିଛି। ବୋଧହୁଏ ଏହାର ସରଳତା ଆଉ ବ୍ୟବହାରିକ ଦିଗ ହିଁ ଏହାର କାରଣ। ତେବେ ମୋଟାମୋଟି ଭାବରେ ଦେଖିଲେ ଲାଲ କିତାବ ଏକା ସାଙ୍ଗରେ ଗୋଟେ ରହସ୍ୟ, ଗୋଟେ ପରମ୍ପରା ଆଉ ଲୋକଙ୍କ ପାଇଁ ନିଜ ଜୀବନକୁ ବୁଝିବା ଆଉ ସମସ୍ୟା ସମାଧାନର ଏକ ବାଟ ଭଳି। ହଁ, ଏହା ବିଶ୍ୱାସ ଆଉ ଜ୍ୟୋତିଷର ଏକ ଅଲଗା ଧରଣର ମିଶ୍ରଣ। ଆମେ ତ ବହୁତ କଥା ଆଲୋଚନା କରେ। ଶେଷରେ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଆମେ ଏହାକୁ ବିଜ୍ଞାନ କହିବା ନା ବିଶ୍ୱାସ? ଏଟା ବଡ଼ ପ୍ରଶ୍ନ। କିନ୍ତୁ ତାଠୁ ବଡ଼ କଥା ହୁଏତ ଏହା ଯେ ବୈଜ୍ଞାନିକ ସତ୍ୟତା ଯାହା ବି ହଉ, ଯଦି ଏମିତି ଗୋଟେ ବ୍ୟବସ୍ଥା ଲୋକଙ୍କୁ ଜୀବନର ଜଟିଳତା ସହ ଲଢ଼ିବାକୁ କିଛିଟା ମାନସିକ ଶକ୍ତି ବା ଆଶା ଦେଉଛି, ତେବେ ତାର ମୂଲ୍ୟ କ'ଣ? ଏହାର ଉତ୍ତର ବୋଧହୁଏ ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବ। ନିଶ୍ଚୟ। ଏଇ ଚିନ୍ତା ସହିତ ଆଜିର ଆଲୋଚନା ଏଠି ଶେଷ କରିବା।